लो फ्रेंड्स ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ ଦିନକୁ ଦିନ ଦରଦାମ ବଢ଼ୁଛି, ମେହେଙ୍ଗାଇ ବଢ଼ୁଛି, ସବୁ ଜିନିଷର ଖର୍ଚ୍ଚ ବଢ଼ୁଛି। ସେଥିପାଇଁ କ'ଣ କରିବା ଆମେ? ଏକ୍ସଟ୍ରା ଇନକମ୍ ଦରକାର। ବେରୋଜଗାର ବଢ଼ୁଛି, ଏକ୍ସଟ୍ରା ଇନକମ୍ 30-40 ହଜାର ଟଙ୍କା ମାସକୁ ଏକ୍ସଟ୍ରା ଇନକମ୍ କରିବା। ଆମେ ଯାହା ବି କରୁଛେ ତା ସାଙ୍ଗରେ କିଛି ଏକ୍ସଟ୍ରା ଟାଇମ୍କୁ ଲଗେଇକି ଏକ୍ସଟ୍ରା ଇନକମ୍ କରିବା। ପାର୍ଟ ଟାଇମ୍ ହେଉ ବା ଫୁଲ୍ ଟାଇମ୍ ହେଉ ମାସକୁ 30-40 ହଜାର ଟଙ୍କା ଇନକମ୍ କରିବା। ସେଥିପାଇଁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ବିଜନେସ୍ ପ୍ଲାନ୍। ସେଥିରେ ଆପଣମାନଙ୍କର ଇନକମ୍ ହେବ ଏବଂ ଖର୍ଚ୍ଚକୁ ଆଡ଼ଜଷ୍ଟ କରିବେ। ଲେଟ୍ ଷ୍ଟାର୍ଟ। ଭିଡ଼ିଓକୁ ଲମ୍ବା କରିବାନି, ଶୀଘ୍ର ଭିଡ଼ିଓ ସାରିବା, ଠିକ୍ ସେ ବୁଝିନେବେ। ସୂର୍ଯ୍ୟୋଦୟ ବ୍ୟାଙ୍କ ଗୋଟେ ନ୍ୟାସନାଲାଇଜ୍ RBI ଗାଇଡ଼ଲାଇନ୍ ଅନ୍ତର୍ଗତ କମର୍ସିଆଲ ବ୍ୟାଙ୍କ। ସେଥିରେ ସବୁଆଡ଼େ CSP ଦିଆହେଉଛି। CSP ମାନେ ପାଖରେ ଲୋକମାନେ ଯାଇକି ଖାତା ଖୋଲିବେ, ଆକାଉଣ୍ଟ ଖୋଲିବେ, ଜିରୋ ଆକାଉଣ୍ଟ ଖୋଲିବେ। ଜିରୋ ଆକାଉଣ୍ଟ ଖୋଲିଲେ କ'ଣ ହେବ? ଇନଷ୍ଟାଣ୍ଟ ଆକାଉଣ୍ଟ ଓପନିଂ ସହିତ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ATM କାର୍ଡ଼ ପାଇବେ, ହାତାହାତି ପାଇବେ ଏବଂ ସବୁ କାମ CSP ମୋବାଇଲ ମାଧ୍ୟମରେ ହିଁ କରିବ। ସେଥିରେ ଲୋକମାନେ ଫୋନ୍ପେ ଗୁଗଲ୍ ପେରେ ତାଙ୍କ ଆକାଉଣ୍ଟକୁ ଆଡ଼୍ କରିପାରିବେ। ଚେକବୁକ୍ ଫ୍ୟାସିଲିଟି ଅଛି, ନା ପ୍ରିଣ୍ଟ ହେଇକି ଆସିବ। RD FD କରିବେ, ମୋବାଇଲ ବ୍ୟାଙ୍କିଂ, ଇଣ୍ଟରନେଟ୍ ବ୍ୟାଙ୍କିଂର ସୁବିଧା ଅଛି। IMPS NEFT RTGS ସବୁ କିଛି ଫ୍ରି ରହିବ। ଦେଖନ୍ତୁ ଆଜିକାଲି ଜନନୀ ସୁରକ୍ଷା ଯୋଜନାରେ ମାଆମାନଙ୍କର ଗୋଟେ ଆକାଉଣ୍ଟ ନାହିଁ। ଆକାଉଣ୍ଟ ହେଲେ ତ ସେମାନେ ପିଲାମାନଙ୍କର ଜନ୍ମ କଲା ପରେ ପଇସା ପାଇବେ ମମତା ଯୋଜନାରେ। ବହୁତ ସେକ୍ଟରରେ ଆକାଉଣ୍ଟ ଦରକାର ଆଜ୍ଞା। ସୂର୍ଯ୍ୟୋଦୟ ବ୍ୟାଙ୍କର CSPର କମିଶନ ଷ୍ଟ୍ରକ୍ଚର ବୁଝିନେବା ଆସନ୍ତୁ। ସବୁ କାମ ମୋବାଇଲରେ ହେବ। ପ୍ରଥମେ ମନେ ରଖିବେ, ମୋବାଇଲ ଆପ୍ଲିକେସନରେ ଓପନ୍ ନ୍ୟୁ ଆକାଉଣ୍ଟ ଜିରୋ ଆକାଉଣ୍ଟ ଓପନିଂରେ 50 ଟଙ୍କା ପର୍ଯ୍ୟନ୍ତ ଅଛି। RD FD ଖୋଲିଲେ 100 ଟଙ୍କାରେ 30 ପଇସା, ମାନେ 10,000ରେ 30 ଟଙ୍କା ପାଇବ। ରିଫଣ୍ଡର ସ୍କିମ୍ ଅଛି। କ୍ୟାସ୍ ଡିପୋଜିଟ୍ କରିପାରିବେ ଲୋକମାନେ, ତା ପାଖରେ କ୍ୟାସ୍ ୱିଡ୍ରାଲ୍ କରିପାରିବେ। ମିନି ଷ୍ଟେଟମେଣ୍ଟ କ୍ୟାସ୍ ଡିପୋଜିଟ୍ ୱିଡ୍ରାଲରେ 100 ଟଙ୍କାରେ 30 ପଇସା, ମାନେ 10,000 ଟଙ୍କାରେ 30 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ରେ ମିଳୁଛି। ମିନି ଷ୍ଟେଟମେଣ୍ଟରେ ଟଙ୍କେ। ମନି ଟ୍ରାନ୍ସଫର୍ର ଫ୍ୟାସିଲିଟି ଅଛି, ବାଲାନ୍ସ ଇନକ୍ୱାରି ଅଛି, ଲୋନ୍ ରିପେମେଣ୍ଟ ଅଛି। ମିନି ଷ୍ଟେଟମେଣ୍ଟରେ ଟଙ୍କେ ପାଇବ, CSP ଏବଂ ଡିଷ୍ଟ୍ରିବ୍ୟୁଟର ମଧ୍ୟ 50 ପଇସା ପାଇବ। କାର୍ଡ଼ର ଅପସନ୍ ଅଛି, ବ୍ଲକ୍ ହେବା, ହଜିଗଲା ବା ପିନ୍ ଜେନେରେଟ୍ କରିବେ, ଏସବୁ CSP କରିପାରିବ। ଲୋକମାନେ ନିଜେ ବି ଆପ୍ଲିକେସନ୍ ଡାଉନଲୋଡ଼୍ କରିକି କରିପାରିବେ, କଷ୍ଟମର ବି। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ସୁରକ୍ଷା ବୀମା ଯୋଜନା ବି ଅଛି, ଅଟଳ ପେନ୍ସନ୍ ଯୋଜନା ବି ଅଛି। କିଛି ନାହିଁ, ଡକୁମେଣ୍ଟସ୍ ଖାଲି ଆଧାର ପାନ୍ ସେଲ୍ଫି ହେଇଗଲେ ଡକୁମେଣ୍ଟସ୍ ହେଇଗଲା। 1650 ଟଙ୍କା ମାତ୍ର CSPକୁ ପଡ଼ିବ ଅନବୋର୍ଡ଼ିଂ ଚାର୍ଜେସ୍ ବା କ୍ରିମିନାଲ୍ ଭେରିଫିକେସନ୍ ଚାର୍ଜେସ୍। କାହିଁକି ନା ଠକ ଚୋରମାନେ କାଳେ CSP ନେଇକି ଲୋକଙ୍କୁ ଠକିବେ, ସେଥିପାଇଁ କ୍ରିମିନାଲ୍ ଭେରିଫିକେସନ୍ ଚାର୍ଜେସ୍ 1650। ଏଇଟା ଡିଷ୍ଟ୍ରିବ୍ୟୁଟର ଆଉ ରିଟେଲର ବୋଥ୍ କମିଶନ ଷ୍ଟ୍ରକ୍ଚର ଅଛି। ଜୁମ୍ କରିକି ଦେଖିନେବେ ଆଜ୍ଞା। APS ଅଛି, ମାଇକ୍ରୋ ATM ଅଛି, କ୍ୟାସ୍ ଡିପୋଜିଟ୍ ୱିଡ୍ରାଲରେ ବଢ଼ିଆ। ଡିପୋଜିଟ୍ରେ ଆଜ୍ଞା 10,000ରେ 30 ଟଙ୍କା CSP ପାଇବ, ଡିଷ୍ଟ୍ରିବ୍ୟୁଟର ପାଇବ 15,000 ଟଙ୍କା। ସବୁ କାମ ମୋବାଇଲ ହେବ। ଗୋଟେ ଡିଷ୍ଟ୍ରିବ୍ୟୁଟର ପାଖରେ ଯଦି 10, 20, 30 CSP ଥିବେ, 20-25 ହଜାର ଟଙ୍କା ଇନକମ୍ ରହିବ ଆଜ୍ଞା। ଏବଂ ବହୁତ ପ୍ରକାର 3-4 ପ୍ରକାର ଆକାଉଣ୍ଟ ଓପନିଂ ଅଛି। ତାର କମିଶନ ଷ୍ଟ୍ରକ୍ଚର ବି ଅଲଗା ଅଛି। ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ରହିଛି ଆଜ୍ଞା। ବ୍ୟାଙ୍କିଂ ଫ୍ୟାସିଲିଟି ପୁରା ରହିଛି। ଏଇ ଦେଖନ୍ତୁ, ସ୍ପାଇସ୍, ପେନିୟର ବାଇ, ରେଲିପେ, ରାପିପେ, ବ୍ୟାଙ୍କିଟ୍, ବହୁତ ସାରା APS କମ୍ପାନୀ, ହଜାର ମାଳ କମ୍ପାନୀ ପାଖରେ ଟଙ୍କା ନଥିଲେ ମୁଭ୍ ଟୁ ବ୍ୟାଙ୍କ ମାରିବେ, ସେଟଲମେଣ୍ଟ ହେବନି। ଟଙ୍କା ଆସିଲା ପରେ ସେଟଲମେଣ୍ଟ ହେବ। ଇଏ ସବୁ ସୁବିଧା ରହିଛି ସୂର୍ଯ୍ୟୋଦୟ ବ୍ୟାଙ୍କ। କିନ୍ତୁ CSPରେ ୱାଲେଟ୍ ନାହିଁ, ସେଠାରେ ଗୋଟେ ଆକାଉଣ୍ଟ। ଆପଣ APS ବା ମାଇକ୍ରୋ ATM ୱିଡ୍ରାଲ୍ କରିବେ, ସିଧା ଆସିବ ଆପଣଙ୍କ ଆକାଉଣ୍ଟରେ ରହିବ। ଆପଣ ଯିଆଡ଼େ ଚାହିଁବେ ଟ୍ରାନ୍ସଫର କରିବେ, ଆକାଉଣ୍ଟରୁ ପଇସା କୁଆଡ଼େ ଯିବାର ନାହିଁ। କେତେ ଦିନ APSର ୱିଡ୍ରାଲ୍ ଦେବେ? କିଛି ତ ଆଗକୁ ବଢ଼ିବାକୁ ହେବ ନା। 1650 ଟଙ୍କା ରିଟେଲର, 10,000 ଟଙ୍କା ଡିଷ୍ଟ୍ରିବ୍ୟୁଟର। କେତେ ଟଙ୍କା କି ଆଜ୍ଞା? ବିଜନେସ୍ ଷ୍ଟାର୍ଟ କରନ୍ତୁ ସୂର୍ଯ୍ୟୋଦୟ ବ୍ୟାଙ୍କ ସହିତ। ସୂର୍ଯ୍ୟୋଦୟ ବ୍ୟାଙ୍କରେ ଗୋଟେ ଆକାଉଣ୍ଟରେ ମାସକୁ 10 ଥର ଡିପୋଜିଟ୍ ହେବ ଏବଂ 10,000 ଟଙ୍କା ଡିପୋଜିଟ୍ କଲେ 30 ଟଙ୍କା ଲେଖା 10 ଥର 300 ଟଙ୍କା ମିଳିବ CSPକୁ, ଡିଷ୍ଟ୍ରିବ୍ୟୁଟରକୁ ମିଳିବ 150 ଟଙ୍କା। ଯଦି 35ଟା ପାଖାପାଖି ଆକାଉଣ୍ଟ ଥିବ, ଫର୍ ଏକ୍ଜାମ୍ପଲ୍, CSPର ମାସକୁ ଲାଭ ହେବ 10,500 ଟଙ୍କା। ଆଜ୍ଞା 1650 ଟଙ୍କା ଖର୍ଚ୍ଚ କରିକି 10,500 ଟଙ୍କା ଆରାମସେ ବସିକି ପାଇବ। ଡିଷ୍ଟ୍ରିବ୍ୟୁଟରର ଲାଭ ହେବ 5,250 ଟଙ୍କା। ଯଦି 20ଟା ଖଣ୍ଡେ ରିଟେଲର ଅଛନ୍ତି, CSP ଅଛନ୍ତି, 1,00,000 ଟଙ୍କା ଇନକମ୍ ହେବ ଆଜ୍ଞା ଡିଷ୍ଟ୍ରିବ୍ୟୁଟରର। ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଘଣ୍ଟି ବଜାଇ ଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ରେଫର କରିବେ। ଏ ଭିଡ଼ିଓକୁ ବହୁତ ସାରା ରେଫର କରିବେ। ରୋଜଗାର